ଆଜି ଭିଡ଼ିଓ ପୋଷ୍ଟ କରିବାରେ ବହୁତ ଲେଟ୍ ହେଇଗଲା, କାହିଁକିନା ଆଜି ବହୁତ ସାରା କାମ ଥିଲା। ଏଇଟା କାଲିକା ଭିଡ଼ିଓ, ମାନେ ବୁଧବାର ଦିନ ଭିଡ଼ିଓଟା ମୁଁ ଆଜି ଦେଖେଇ ଦେଉଛି। ଆପଣମାନଙ୍କର ଲିପା ପୂଜା ସରିଗଲାଣି? ମୋର ତ ସରିଗଲାଣି। ଆଗେ ଧୋଇ ଦେଇକି ମୁଁ ଗୁଗୁରରେ ଦେଇ ଦେଇଥିଲି। ଗୁଗୁର ଶୁଖିଲା ପରେ ତାପରେ ଯାଇକି ଲାଲିଆ ମାଟିରେ ଦେଇଦେଇଛି। ଲାଲିଆ ମାଟିରେ ଝୁଣ୍ଟିଟା ବହୁତ ବଢ଼ିଆ ହୁଏ ଆଉ ସୁନ୍ଦର ଦେଖାଯାଏ ମଧ୍ୟ। ଆଙ୍କୁ ବହୁତ ମନା କରିବା ପରେ ବି ସେ ଘରକୁ ଚିକେନ୍ ନେଇ ଆସନ୍ତି, କାହିଁକିନା ମୁଁ ମନା କରିଥିଲି ରାତି ପାଇଲେ ଗୁରୁବାର, ମୁଁ ଧୁଆ ପୂଜା ସାରି ସାରିଲି ତ ଆଇଁଷ କିଛି ଆଣିବନି, ହେବନି। ମା ନ ମାନିକି ଆଉ ନେଇ ଆସିଛନ୍ତି, ଯେହେତୁ କରିବା ପାଇଁ ପଡ଼ିବ। ତ 2ଟା ଲେଗ୍ ପିସ୍ ଆଣିଛନ୍ତି, କହୁଛନ୍ତି ଏଇଟା ଆମେ ବାପ ପୁଅ ଖାଇବା, ଆମ ପାଇଁ ଭଲକି କରିଦେବୁ। ଭଲକି ମାନେ କେମିତି କରିମି ତାକୁ? ତ ସେ ଆରାରୁଟ୍ ଦେଇକି ଛାଙ୍କିମି। ଆରାରୁଟ୍, ଦହି, ଚିକେନ୍ ମସଲା ସବୁରକ ଟିକେ ମିଶେଇ ମୁସାଇକି ତାକୁ ଗୋଳେଇକି କିଛି ସମୟ ରଖିଦେଇକି ଏପଟେ ଚାଲିଛି ଚିକେନ୍ କଷା। କିଛି ସମୟ ଗୋଳେଇ ସାରିବା ପରେ ରଖିଦେଇଥିଲି, ତାପରେ ନେଇ ଆସିକି ତାକୁ ମୁଁ ଏବେ ଛାଙ୍କିଦେବି। ମୋତେ ଯେମିତି ଆସିଲା ମୁଁ ସେମିତି ବନେଇ ଦେଇଛି, କେମିତି ଲାଗିବ ସେଇଟା ମୁଁ ଜାଣେନି। ଦେଖନ୍ତୁ କେମିତିକା ଦେଖାଯାଉଛି, ପୁରା ଲାଲ ଲାଲ ଦେଖାଯାଉଛି ନା? ଯେତେ ଏଇ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ଆସିକି ଜଏଣ୍ଟ ହେଇଯାଉଛନ୍ତି। ଫାଇନାଲି ଛୁଆ ଏଠି ଆସିକି ସ୍କୁଲରୁ ପହଞ୍ଚିଗଲାଣି। ଆଇଲା ବେଳେ ଗୋଟେ ଜୁସ୍ ଆଣିଛି, କହୁଛି ମାମା ଜୁସ୍ଟା ବଢ଼ିଆ ଲାଗୁଛି। କିନ୍ତୁ ତା ହେୟାର ଷ୍ଟାଇଲଟା ଦେଖିପାରୁଛନ୍ତି, ପୁରା ବଢ଼ିଆ।